କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲାରେ ଯାଦବ ସମାଜର କିଛି ଲୋକମାନେ ତାଙ୍କ ଘରକୁ ବଳଦ ନେଲା ସମୟରେ ବଜରଙ୍ଗ ଦଳର କିଛି ଦୁର୍ବୃତ୍ତ ଦଙ୍ଗା ସୃଷ୍ଟି କରୁଥିବା କିଛି ବ୍ୟକ୍ତି ତାକୁ ଧରିକି 45 ଡିଗ୍ରୀ ଖରାରେ ଏ ପିଚୁ ରାସ୍ତାରେ ଚଲେଇ ନେଇଥିଲେ ଏବଂ ମାଡ଼ ବି ମାରିଥିଲେ, ଖରାପ ଭାଷାରେ ଗାଳି ଦେଇଥିଲେ। এই ଜିନିଷଟା ପୁରା ମହଙ୍ଗା ପଡ଼ିଲା ସେମାନଙ୍କୁ। ବର୍ତ୍ତମାନ ଯାଦବ ସମାଜର ଲୋକମାନେ ଆନ୍ଦୋଳନକୁ ଓହ୍ଲେଇଲେ ଏବଂ ଆରେଷ୍ଟ କରିବା ପାଇଁ ତାଙ୍କୁ ଦାବି କରିଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ତମର ଯେଉଁ ନୂଆ ବାପା ଶୁଭେନ୍ଦୁ ଅଧିକାରୀଙ୍କ କହିବା ଅନୁଯାୟୀ 14 ବର୍ଷ ପରେ ଗୋମାତାକୁ ମାରି ଖାଇପାରିବେ। ତାର ଅର୍ଥ ହେଉଛି 14 ବର୍ଷ ପରେ ଗାଈର ସନାତନ ଧର୍ମ ସହ କୌଣସି ସମ୍ପର୍କ ନାହିଁ। ଏକଥା ତମ ବାପା କହିଛନ୍ତି। ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁନ, ତାଙ୍କ ବିରୁଦ୍ଧରେ ଷୋଳ ଉତ୍ତେଜନା କରୁନ, ଏରା ପାରିବନି। କାରଣ ତମେ ହେଉଛନ୍ତି ଗୋଟେ କାପୁରୁଷ, ଗୋଟେ ବଜରଙ୍ଗ ଦଳର ନାଁ କହିକି ଗରିବ ଲୋକଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛ ନା, ଏରା ବେଶୀ ଦିନ ତିଷ୍ଠିବନି। ଜୟ ଭୀମ।